ତେ ସବୁଠୁ ବଡ଼ କଥା ରହୁଛି ବର୍ତ୍ତମାନ ପରବର୍ତ୍ତୀ ଖବରକୁ ଆସିବା ଏବଂ ବଡ଼ ଖବରକୁ ଆସିବା। ବ୍ରହ୍ମପୁର ଲୋକସଭା ଆସନରେ ବିଜୟ ଲାଭ କରିଛନ୍ତି ବିଜେଡ଼ିର ଚନ୍ଦ୍ରଶେଖର ସାହୁ। ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପିର ଭୃଗୁବକ୍ସି ପାତ୍ରଙ୍କୁ 94,844 ଭୋଟ ବ୍ୟବଧାନରେ ପରାସ୍ତ କରିଛନ୍ତି। ଚନ୍ଦ୍ରଶେଖରଙ୍କୁ 4,43,843 ଖଣ୍ଡ ଭୋଟ ମିଳିଥିବା ବେଳେ ଭୃଗୁବକ୍ସି ପାତ୍ରଙ୍କୁ 3,48,999 ଖଣ୍ଡ ଭୋଟ ମିଳିଛି। ତେବେ ଏହା ଅନ୍ତର୍ଗତ ବିଧାନସଭା ଆସନମାନଙ୍କୁ ଆସିବା। ଛତ୍ରପୁର ବିଧାନସଭାରୁ ବିଜେଡ଼ି ପ୍ରାର୍ଥୀ ସୁବାସ ଚନ୍ଦ୍ର ବେହେରା ବିଜୟୀ ହୋଇଛନ୍ତି। ବିଜେପି ପ୍ରାର୍ଥୀ ପ୍ରଶାନ୍ତ କୁମାରଙ୍କର 21,051 ଭୋଟ ବ୍ୟବଧାନରେ ସେ ବିଜୟୀ ହୋଇଛନ୍ତି। ସେଭଳି ମୋହନାରୁ କଂଗ୍ରେସ ପ୍ରାର୍ଥୀ ଦାଶରଥୀ ଗମାଙ୍ଗ ବିଜେଡ଼ି ପ୍ରାର୍ଥୀ ପୂର୍ଣ୍ଣବାସୀ ନାୟକଙ୍କଠାରୁ 2,354 ଭୋଟରେ ବିଜୟୀ ହୋଇଛନ୍ତି। ଗୋପାଳପୁର ଆସନକୁ ଆସିବା। ଗୋପାଳପୁରରେ ବିଜେଡ଼ି ପ୍ରାର୍ଥୀ ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀ ବିଜୟୀ ହୋଇଛନ୍ତି। ପ୍ରଦୀପଙ୍କଠାରୁ ବିଜେପିର ବିଭୂତି ଭୂଷଣ ଜେନା 2,673 ଭୋଟରେ ପରାସ୍ତ ହୋଇଛନ୍ତି, ମାନେ ବହୁତ କମ୍ ବ୍ୟବଧାନରେ ପରାସ୍ତ ହୋଇଛନ୍ତି। ଏବେ ଆସିବା ବ୍ରହ୍ମପୁର ବିଧାନସଭା ଆସନକୁ। ବ୍ରହ୍ମପୁର ବିଧାନସଭାରୁ ବିଜେଡ଼ି ପ୍ରାର୍ଥୀ ବିକ୍ରମ କୁମାର ପଣ୍ଡା ବିଜେପି ପ୍ରାର୍ଥୀ କାହ୍ନୁ ଚରଣ ପତିଙ୍କଠାରୁ 35,408 ଭୋଟ ବ୍ୟବଧାନରେ ବିଜୟୀ ହୋଇଛନ୍ତି। ଗୋଟେ ବଡ଼ ବ୍ୟବଧାନ ବୋଲି କୁହାଯାଇପାରିବ। ସେଭଳି ଦିଗପହଣ୍ଡିରୁ ବିଜେଡ଼ି ପ୍ରାର୍ଥୀ ସୂର୍ଯ୍ୟନାରାୟଣ ପାତ୍ର ବିଜୟୀ ହୋଇଛନ୍ତି। ବିଜେପିର ପିଙ୍କି ପ୍ରଧାନ 40,452 ଭୋଟ ବ୍ୟବଧାନରେ ପରାସ୍ତ ହୋଇଛନ୍ତି। ଏବେ ଚିକିଟିକୁ ଆସିବା। ଚିକିଟି ବିଧାନସଭାରୁ ବିଜେଡ଼ିର ଉଷା ଦେବୀ ବିଜେପି ପ୍ରାର୍ଥୀ ମନୋରଞ୍ଜନ ଦାସ ସାମନ୍ତରାୟଙ୍କଠାରୁ 20,635 ଭୋଟ ବ୍ୟବଧାନରେ ବିଜୟୀ ହୋଇଛନ୍ତି। ସେଭଳି ପାରଳାଖେମୁଣ୍ଡି ବିଧାନସଭାରୁ ବିଜେପିର କେ ନାରାୟଣ ରାଓ ସ୍ୱାଧୀନ ପ୍ରାର୍ଥୀ ତିରୁପତି ପାଣିଗ୍ରାହୀଙ୍କଠାରୁ 15,335 ଭୋଟ ବ୍ୟବଧାନରେ ବିଜୟୀ ହୋଇଛନ୍ତି। ତେବେ ସିଧାସଳଖ ଯିବା ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକଙ୍କ ପାଖକୁ ଏବଂ ଟିକନିକି ଖବର ଜାଣିବା। କ'ଣ ଥିଲା ପ୍ରକୃତରେ ନିର୍ବାଚନ ଲଢ଼େଇ, କେଉଁ ଫ୍ୟାକ୍ଟର ରହିଲା ଯେ ବିଜେଡ଼ି ପାଇଁ ଏହି ଆସନରେ ଗୋଟିଏ ବଡ଼ ବ୍ୟବଧାନରେ ସଫଳତା ଦେଲା। ପ୍ରକାଶ, ବ୍ରହ୍ମପୁରକୁ ପ୍ରଥମେ ଆସିବା, ଯେହେତୁ ବ୍ରହ୍ମପୁରକୁ ଆମେ ଛୁଇଁଛୁ ପ୍ରଥମେ ଏବଂ ଏହା ଅନ୍ତର୍ଗତ ଯେଉଁ ପୁରା ବିଧାନସଭା ଆସନ ଅଛି ସେଠାରୁ 5ଟି ବିଜେଡ଼ି ବାଜିମାତ କରିଛି। ଅନ୍ତତଃ ପକ୍ଷେ ମୋହନା ଏବଂ ପାରଳାଖେମୁଣ୍ଡିରେ ବିଜେଡ଼ିକୁ ନିରାଶ ହେବାକୁ ପଡ଼ିଛି, କିନ୍ତୁ ବାକି 5ଟି ଆସନରେ ବ୍ରହ୍ମପୁର ଲୋକସଭା ଆସନ କଥା ଯଦି ଆମେ କହିବା ବିଜେଡ଼ିକୁ ସଫଳତା ମିଳିଛି, କେଉଁ ବଡ଼ ଫ୍ୟାକ୍ଟର କାମ କଲା ବୋଲି ଆପଣ କହିବେ? ନିଶ୍ଚିତ ରୂପେ ପ୍ରବୀଣ, ସର୍ବପ୍ରଥମେ ଆପଣ ଯେଉଁ ବ୍ରହ୍ମପୁର ଲୋକସଭା ଆସନ କଥା ଆପଣ ଜାଣିବା ପାଇଁ ଚାହୁଁଛନ୍ତି, କିନ୍ତୁ ତା ପୂର୍ବରୁ ମୁଁ ପୁରା ଗଞ୍ଜାମ ଜିଲ୍ଲାର ଚିତ୍ର, ଗଜପତି ଜିଲ୍ଲାର ଚିତ୍ର ଏଥିପାଇଁ ଦେବା ପାଇଁ ଚାହୁଁଛି। ଯଦି ବ୍ରହ୍ମପୁର ଲୋକସଭା ଆସନ କଥା ଯଦି କହିବା ତ ସେଠି ଗଜପତି ଜିଲ୍ଲାର 2ଟି ଆସନ ଅର୍ଥାତ୍ ପାରଳାଖେମୁଣ୍ଡି ଆଉ ମୋହନା ଆସନ ଯୋଡ଼ି ହେଉଛି। ଆଉ ସେପଟେ ଯେଉଁ ଆସିକା ଲୋକସଭା ଆସନ କଥା କହିବା ତ ଗଞ୍ଜାମ ଜିଲ୍ଲାର ଅନ୍ୟାନ୍ୟ ଯେଉଁ ଆସନ କଥା ମୁଁ କହୁଛି, ଯେ ଯେମିତିକି ବ୍ରହ୍ମପୁର ଲୋକସଭା ଆସନ ସହିତ 5ଟି ବିଧାନସଭା ଆସନ ଯୋଡ଼ି ହେଉଛି ଗଞ୍ଜାମ ଜିଲ୍ଲାର, ସେହିପରି ଅନ୍ୟ ଯେଉଁ ଆସନ ରହିଗଲା ସେହିସବୁ ଆସନଗୁଡ଼ିକ ଯୋଡ଼ି ହେଇଛି ଆସିକା ଲୋକସଭା ଆସନ ସହିତ। ତେ ପୂର୍ବରୁ ଏକଥା ଆମେ ସ୍ପଷ୍ଟ କରିଥିଲୁ, ଆମର ଗଣିତ ମଧ୍ୟ କହୁଥିଲା ଯେ ଗଞ୍ଜାମ ଜିଲ୍ଲାରେ ବିଜେଡ଼ି ତାହାର ଦବଦବା ଜାରି ରଖିବ, ଅର୍ଥାତ୍ ଯେହେତୁ ଗଞ୍ଜାମ ଜିଲ୍ଲାଟା ବିଜେଡ଼ିର ଗଡ଼ ବୋଲି କୁହାହଉଥିଲା 2014 ନିର୍ବାଚନ କଥା ଯଦି ଦେଖିବା, ଏଠାରୁ ସମୁଦାୟ 13ଟି ବିଧାନସଭା ଆସନ ବିଜେଡ଼ି ସପକ୍ଷରେ ଯାଇଥିଲା ଆଉ 2ଟି ଲୋକସଭା ଆସନ ବିଜେଡ଼ି ସପକ୍ଷରେ ମଧ୍ୟ ଯାଇଥିଲା। ଏଣୁ ପୁଣି ଥରେ ସେଠି ବିଜେଡ଼ି ବାଜି ମାରି ନେବାଟା କିଛି ବଡ଼ କଥା ନୁହେଁ, କିନ୍ତୁ ବଡ଼ କଥା ଏହା ହେଲା ଯେ ସମଗ୍ର ଭାରତବର୍ଷରେ ଯେତେବେଳେ ମୋଦି ଲହର ଚାଲିଥିଲା ସେଠି ଏମାନେ ଏହାକୁ ଅଟକାଇ ଦେବାରେ ସକ୍ଷମ ହୋଇଥିଲେ। ଏଣୁ ଏଠି ପ୍ରଶ୍ନ ଉଠୁଛି ଯେ କେଉଁ ଫ୍ୟାକ୍ଟର କାମ ଦେଲା?
गंजाम जिला केवल नुह दक्षिण ओडिशा केवल नुह समग्र ओडिशा कथा जदि आमे देखिबा जे केउ फैक्टर काम दिला विकास प्रसंग को नै लोक वोट देले ना सांगठनिक दृष्टि रो ते सेही संगठन को देखिके लोक वोट देले ना मुख्यमंत्री को लोकप्रियता को देखि लोक वोट देले ए सब प्रश्न रो उत्तर आमे रखिबा कारण एहा को नै वर्तमान चर्चा चल छि जो आपण प्रथमे जाने पय चाहले जे ब्रह्मपुर लोकसभा आसन कथा मु एठो आरंभ करी ब्रह्मपुर लोकसभा आसन कथा जदि आमे देखिबा ताले ब्रह्मपुर लोकसभा आसन जेपरी कि मु कहली जे पाराला गजपति जिल्ला रो पाराला खेमडी मोहना ए दुईटी जोडी होई छि आ या सहित ब्रह्मपुर विधानसभा आसन गोपालपुर विधानसभा आसन छत्रपुर विधानसभा आसन चिकिटी आउ दिगपहंडी विधानसभा आसन एई जो रहिला सातोटी विधानसभा आसन एठी बीजेडी को निश्चित रूपे आमे कहि परबा भल सफलता मिलछि किंतु जदि आमे गजपति कथा कहिबा तो सेठी बीजेडी को निराश हवा पड़छि एथिपई जे टिकट बंटन नै टिके त्रुटि सेठी देखा दैथिला जहाँकि परवर्ती समय ता स्पष्ट होइछि आ लोक मध्य ताकु ग्रहण करिसेंति आ गोटे पटे देखिबा जे मुख्यमंत्री को लोकप्रियता एठी जेतिकी काम करछि ठीक सेहिपरि टिकट बंटन कथा मध्य गोटे बड़ प्रश्न थिला जदि आमे पारालाखंडी कथा देखिबा 2009 निर्वाचन रे सेठी पारालाखंडी रो केस सूर्य राव निर्वाचित होइथिले बीजेडी टिकट रो जोटा कि कांग्रेस रो गड़ रूपे परिचित थिला पारालाखंडी शहर पारालाखंडी निर्वाचन मंडली सेठी सीए शंख फुंकि दिबारे सक्षम होइथिले 2014 निर्वाचन रे किंतु से पराजय बरण करथिले कांग्रेस रो प्रार्थी कोठार अर्थात कांग्रेस पूर्ण थरे दखल करि नैथिला सेई पारालाखंडी आसन को एणु 2019 मसिया निर्वाचन सबठारु बड़ चैलेंज थिला जे काहाकु दल सेठी प्रार्थी करिवो शेष मुहूर्त पर्यंत के सूर्य नारायण राव को कथा उठुथिला आ तांकु एपरिकि दल विभिन्न समय रे विभिन्न कार्यक्रम रे तांकु मध्ये प्रोजेक्ट करि सारथिला किंतु परवर्ती समय रे गोटे नुआ समीकरण आसिला जे जेहेतु पाराला खेमंडी बासिंदा पाराला महाराजंकर परिवार प्रति पाराला महाराजंकर दायद प्रति तांकर गोटे सम्मान रहिछि गोटे भक्ति रहिछि कारण स्वतंत्र ओडिशा प्रदेश गठन कथा जेतेबेले उठुछि कृष्णचंद्र गजपतिंकर ना आसुछि जे कि पाराला खेमंडीर तत्कालीन महाराज थिले तांको कथा उठुछि एणु तांकर दायद वर्तमान जे अछन्ति कल्याणी देवी तांको कथा सेठी उठिला जे निश्चित रूपे तांकु जदि सेठी प्रार्थी करा जाय ताले निश्चित रूपे पाराला महाराज को जो माने भल पाउछन्ति पाराला राजपरिवार को जो माने भल पाउछन्ति सेही माने निश्चित रूपे तांको सपक्षे भोट देबे गोटे पट रहिला मुख्यमंत्री स्वच्छ भाव मूर्ति सेही ताकु माध्यम करी किछि भोट आसिबो बीजेडी रो जो सांगठनिक गोटे संगठन रहिछि ताकु नै किछि भोट आसिबो कारण बीजेडी तार निजस्व भोट बैंक सृष्टि करि सारथिला किंतु परवर्ती समय रे जो समीकरण देखा मिलला जे जेहेतु शेष मुहूर्त के सूर्यनारायण जे के सूर्य राव को जो टिकट दिगलानी सी शेष से बाध्य होकर बीजेपी शिविर को गले केवल सीए गले सहित जो समर्थक मैंने जो कर्मी मैंने से माने बीजेपी शिविर को चली गले हाथ धरी से चलिए सेठी बीजेडी टिके भूल करदेला जे से मनैबारे कि से बुझेबारे बीजेडी से टिके विफल होता जहाँफल कि सीधा सड़क गोटे बड़ भोट बैंकटा केवल के सूर्यनारायण पूरा सी केवल जाए ना सहित गोटे बड़ भोट बैंकटा सहित चलला अंपटे आउ गोटे कथा आम से कहीपर जे कल्याणी देवी जी कि पूरा मात्र राजनीति में पूरा नुआ थे सी विशेष करी जेते बेले तांक बापा गोपीनाथ गजपति जी बर्तमान असुस्थ होई भुवनेश्वर एक घरे हॉस्पिटल रे चिकित्सित होउछन्ती से थिला समय मध्य पारालाखेमटे थिबा समय मध्य खूब कम से आसुथिले काँ भाँ से आसुथिले जोटा कि लोक माने मध्य जानि पारनथिले केवल आसुथिले बापा को देखिकि से चली आउथिले से चेन्नई रे रहउथिले तो जेते बेले शेष मुहूर्त रे तांको अणागला तांको प्रोजेक्ट कराला सीए मध्य लोक सहित एडजस्ट होई पालेनी केवल राज परिवार को जो माने भलो पाउथिले तो सेतिक नो गोटे सांगठनिक दृष्टिकोण रु देखा पड़ो जे केते संगठन करा जाई पारिछि लोक सहित केते जने प्रार्थी गोटे जोड़ी होई रहिछि जदि सेपरी होई नथांता ताले मु एठी गोटे उदाहरण देवाई चाहिए संबलपुर कथा मु उदाहरण देवाई चाहिए राशेश्वरी पाणिग्राही अनेक विकासमूलक काम करते कौ जो आम जाइलु आम कथा मन था कार्यक्रम से देखीलु विकास गोटे लंबा गोटे फर्द जोड़ी होती संबलपुर निर्वाचन मंडल किंतु से निराश हो पड़ा अर्थात पराजय बरण कर पड़ा से बीजेपी जयनारायण मिश्र जी विजय लाभ कले सेठानिक गोटे
ଗୋଟେ ଦୃଢ଼ ଥିଲା, ଅର୍ଥାତ୍ ସେ ସମସ୍ତଙ୍କ ସହିତ ଯୋଡ଼ି ହୋଇଥିଲେ। ପୂର୍ବରୁ ଯେହେତୁ ସେ ସେଠି ବିଧାୟକ ଥିଲେ, ପୂର୍ବରୁ ଯେହେତୁ ସେଠୁ ସେ ମନ୍ତ୍ରୀ ହୋଇଥିଲେ, ତ ସେସବୁ ଦୃଷ୍ଟିକୋଣରୁ ସେ ପୁରା ନିଜକୁ ଯୋଡ଼ି ରଖିଥିଲେ ଲୋକଙ୍କ ସହିତ। ଏଣୁ ସବୁଠାରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା ବିକାଶର ପ୍ରସଙ୍ଗ ସହିତ ପ୍ରାର୍ଥୀମାନଙ୍କୁ, ଅର୍ଥାତ୍ ଦଳର ଯିଏ ବି ନୂଆ ପ୍ରାର୍ଥୀ ହୁଅନ୍ତୁ, ସିଏ ପ୍ରକୃତରେ ଭୋଟରମାନଙ୍କ ସହିତ ଯୋଡ଼ି ହେବାକୁ ପଡ଼ିବ, ପୁରା ତୃଣମୂଳ ସ୍ତରରୁ ଆରମ୍ଭ କରି ଉପର ସ୍ତରରେ, ଯେଉଁଟାକି ପାରଳାଖଣ୍ଡରେ ଦେଖିବାକୁ ମିଳିନଥିଲା। ଆଉ ଯଦି ଆମେ ମୋହନା ଆସନ କଥା ଦେଖିବା, ସେଠି ମଧ୍ୟ ସେ କଥା ହେଲା ବାସନ୍ତୀ ମଲ୍ଲିକ, ଯିଏକି ଗତଥର ବିଜେଡ଼ି ଟିକେଟରୁ ନିର୍ବାଚିତ ହୋଇଥିଲେ, କିନ୍ତୁ ଚଳିତ ନିର୍ବାଚନରେ ତାଙ୍କୁ ନିରାଶ ହେବାକୁ ପଡ଼ିଲା, ତାଙ୍କୁ ଟିକେଟ୍ ମିଳିଲାନି। ଗୋଟେ ନୂଆ ମୁହଁକୁ ମୈଦାନକୁ ଓହ୍ଲାଇଲା, ଯେଉଁ ନୂଆ ମୁହଁକୁ ମୈଦାନକୁ ଓହ୍ଲାଇଲା ତ ପୂର୍ଣ୍ଣବାସୀ ନାୟକ, ଯିଏକି ବିଜେଡ଼ି ତରଫରୁ ଟିକେଟ୍ ପାଇଲେ, ନୂଆ ମୁହଁକୁ ତାଙ୍କୁ ସେଠିକୁ ପ୍ରୋଜେକ୍ଟ କରାଗଲା। ତ ସେଇ ଭିତରେ ଗୋଟେ ଫାଇଟ୍ ହେଇଗଲା ବିଜେପି ଭର୍ସେସ୍ ବିଜେଡ଼ି ଭିତରେ, ଯାହାଫଳରେ କି କଂଗ୍ରେସ ତା'ର ଯେଉଁ ପୁରୁଣା ଭୋଟ୍ ବ୍ୟାଙ୍କ ଯେଉଁ ସୃଷ୍ଟି କରିଥିଲା, ନିଜସ୍ୱ ଭୋଟ୍ ବ୍ୟାଙ୍କ ସୃଷ୍ଟି କରିଥିଲା, ତା'ର ଫାଇଦା କଂଗ୍ରେସ ସେଠି ନେଇଗଲା, ମୋହନାରେ ତା'ର ଫାଇଦା ନେଇଗଲା, ଯେଉଁଟାକି ଦେଖିବାକୁ ମିଳିଥିଲା ଦାଶରଥୀ ଗୋମାଙ୍କ ସେଠୁ ବିଜୟ ଲାଭ କଲେ। ଇଏ ହେଲା ବ୍ରହ୍ମପୁର ଲୋକସଭା ଆସନର ଦୁଇଟି ଆସନ କଥା ମୁଁ କହିଲି, କିନ୍ତୁ ଅନ୍ୟ ଯେଉଁ ଆସନ କଥା ଆମେ କହିବା, ଯେଉଁ ଗୋପାଳପୁର କଥା ଆପଣ କହିଲେ, ଖୁବ୍ କମ୍ ମାର୍ଜିନ୍ରେ ଗୋପାଳପୁରରେ ଡକ୍ଟର ପ୍ରଦୀପ ପାଣିଗ୍ରାହୀ ବିଜୟ ଲାଭ କରିଛନ୍ତି, କିନ୍ତୁ ଏଥିପାଇଁ ସେ ଖୁବ୍ କମ୍ ମାର୍ଜିନ୍ରେ ବିଜୟ ଲାଭ କରିଛନ୍ତି ଯେ ସିଏ ତୃତୀୟ ଥର ପାଇଁ ନିର୍ବାଚନ ଲଢ଼ୁଥିଲେ, ଆଉ ସେପଟେ ତୃତୀୟ ଥର ପାଇଁ ଯିଏ ବିଜେପିର ନିର୍ବାଚନ ଲଢ଼ୁଥିଲେ ବିଭୂତି ଜେନା, ସିଏ ଲଗାତାର 2009 ଯେତେବେଳେ ବିଜେଡ଼ି ବିଜେପି ମେଣ୍ଟ ଭାଙ୍ଗିଗଲା, ସେଠୁ ସିଏ ତାଙ୍କର ସାଂଗଠନିକ ଦକ୍ଷତା ଆରମ୍ଭ କରିଦେଇଥିଲେ, ଲୋକଙ୍କ ସହିତ ଯୋଡ଼ି ହେବା ପାଇଁ ଚେଷ୍ଟା କରିଥିଲେ। କିନ୍ତୁ ଏପଟେ ଯେ ଯଦିଓ ବିଜେଡ଼ିର ସାଂଗଠନିକ ଭଲ ସଂଗଠନ ଥିଲା, ପ୍ରଦୀପ ପାଣିଗ୍ରାହୀ ମଧ୍ୟ ଯଥେଷ୍ଟ ସମୟ ଦେଉଥିଲେ, ତାଙ୍କ ନିଜ ନିର୍ବାଚନ ମଣ୍ଡଳ ଅନେକ କିଛି ବିକାଶ କରିଥିଲେ, କିନ୍ତୁ କଥା ହେଲା ଯେହେତୁ ସିଏ ବିଜେଡ଼ିର ଜିଲ୍ଲା ସଭାପତି ରୂପେ ଦାୟିତ୍ୱ ନେଇଥିଲେ, ଏଣୁ ତାଙ୍କୁ ପୁରା ଜିଲ୍ଲାଟାର ଦାୟିତ୍ୱ ମିଳିଥିଲା। ସମଗ୍ର ଜିଲ୍ଲାରେ ବିଜେଡ଼ି କିପରି ତା'ର ଗତ 2014 ନିର୍ବାଚନର ଦବଦବା ଜାରି ରଖିବ, କିପରି 2014 ଯେଉଁ ପ୍ରକାର ତାଙ୍କୁ ସଫଳତା ମିଳିଥିଲା ତାହା କିପରି ଆସିବ, ତାକୁ ଦୃଷ୍ଟିରେ ରଖି ସେ ବିଭିନ୍ନ ନିର୍ବାଚନ ମଣ୍ଡଳୀ ପାଇଁ ସମୟ ଦେଲେ, ଯାହାଫଳରେ କି ନିଜ ନିର୍ବାଚନ ମଣ୍ଡଳୀ ପାଇଁ ସେ ବିଶେଷ ସମୟ ଦେଇପାରିଲେନି କି ବିଶେଷ କରି ପ୍ରଚାର କରିପାରିଲେନି। ଏଣୁ ଅନେକ ସ୍ଥାନରେ ଲୋକଙ୍କ ମନରେ ଗୋଟେ ଅଭିମାନ ରହିଲା ଯେ ଆମ ନେତା, ଏଟଲିଷ୍ଟ ଲୋକ ସମସ୍ତେ ଚାହାନ୍ତି ଯେ ନିର୍ବାଚନ ସମୟରେ କିଛି ନହେଲେ ବି ତାଙ୍କର ନେତା ଯିଏକି ପ୍ରାର୍ଥୀ ହୋଇଥାନ୍ତି ସେମାନେ ଆସିବେ, ସେମାନେ ଘର ଘର ବୁଲିବେ, ଲୋକଙ୍କ ପାଖରେ ନିବେଦନ କରିବେ, ଲୋକଙ୍କ ପାଖରେ ଯୋଡ଼ ହସ୍ତରେ ଅନୁରୋଧ କରିବେ ଯେ ତାଙ୍କୁ ଭୋଟ୍ ଦିଅନ୍ତୁ। ତ ଏଇ ଗୋଟେ ଦେଖିବାକୁ ମିଳିଲା, ଟିକେ କମ୍ୟୁନିକେସନ୍ ଗ୍ୟାପ୍ ଟିକେ ଏଥିପାଇଁ ହେଲା ଯେହେତୁ ସିଏ ପୁରା ଜିଲ୍ଲାର ଦାୟିତ୍ୱ ନେଇଥିଲେ, ବିଭିନ୍ନ ନିର୍ବାଚନ ମଣ୍ଡଳୀକୁ ସମୟ ଦେଉଥିଲେ, ଆଉ ଏହା ସହିତ ଭୁବନେଶ୍ୱର ତାଙ୍କର ଯେଉଁ ମୁଖ୍ୟ କାର୍ଯ୍ୟାଳୟ ବିଜେଡ଼ିର, ତା ସହିତ ସେ ଯୋଡ଼ି ହେଉଥିଲେ, ବିଭିନ୍ନ ସମୟରେ ତାଙ୍କୁ ଭୁବନେଶ୍ୱର ଯିବାକୁ ପଡ଼ିଥିଲା। ତ ଏସବୁ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ଯେ ଗୋପାଳପୁର ନିର୍ବାଚନ ମଣ୍ଡଳୀ ପାଇଁ ଯଦିଓ ସେ ବିକାଶ ଅନେକ କିଛି କରିଛନ୍ତି, ଅନେକ କିଛି ଭିତ୍ତିଭୂମିର ବିକାଶ ମଧ୍ୟ ହୋଇଛି, ଅନେକ କିଛି ପ୍ରକଳ୍ପ ମଧ୍ୟ ସେଠି ହୋଇଛି ଯେଉଁଟାକୁ ଲୋକମାନେ ସନ୍ତୋଷ ବ୍ୟକ୍ତ କରିଛନ୍ତି, କିନ୍ତୁ ଏସବୁ ଦୃଷ୍ଟିକୋଣ ଗୋଟିଏ ପଟେ ବିଜେପି ତା'ର ସଂଗଠନକୁ ସୁଦୃଢ଼ କରିଥିଲା, ସେଠି ଯିଏ ଯେହେତୁ ସେ ତୃତୀୟ ଥର ପାଇଁ ନିର୍ବାଚନ ଲଢ଼ୁଥିଲେ, ପୂର୍ବରୁ 2 ସେ ପରାଜୟ ବରଣ କରିଥିଲେ, ଅନ୍ୟପଟେ ଇଏ ବିଶେଷ ସମୟ ଦେଇପାରିଲେନି ଏଥିପାଇଁ ଯେ ତାଙ୍କୁ ପୁରା ଜିଲ୍ଲାଟା ଯାକର ଦାୟିତ୍ୱ ମିଳିଲା। ଏଣୁ ଲୋକମାନେ କିଛି ଜାଗାରେ ଅଭିମାନ ମଧ୍ୟ କରିଛନ୍ତି, ଯେଉଁଫଳରେ କି ସେମାନେ ଭୋଟ୍ ମଧ୍ୟ ଦେଇନାହାନ୍ତି, ଯେଉଁଟାକି ସ୍ପଷ୍ଟ ହୋଇଥିଲା ଯେ କମ୍ ଭୋଟ୍ରେ ସେ ବିଜୟ ଲାଭ କରିଥିଲେ। ତ ବ୍ରହ୍ମପୁର ସହର କଥା ଯଦି ଦେଖିବା, ଏଠି ବ୍ରହ୍ମପୁର ସହର 1995 ଲଗାତାର ଭାବେ ବିଜେଡ଼ିର ଗଡ଼ ରୂପେ ପୁରା ପ୍ରମାଣିତ ହୋଇଛି, ଯଦିଓ ସେତେବେଳେ ବିଜୁ ଜନତା ଦଳ ନଥିଲା, ଜନତା ଦଳ ଥିଲା, ସେଇ ଟିକେଟ୍ରେ ଡକ୍ଟର ରମେଶ ଚନ୍ଦ୍ର ଚାଓ ପଟ୍ଟନାୟକ 1995 ନିର୍ବାଚନ ଲଢ଼ି ଆସୁଛନ୍ତି, ଲଗାତାର ଭାବେ ସେ 2014 ପର୍ଯ୍ୟନ୍ତ, ଅର୍ଥାତ୍ ଲଗାତାର 5 ସେ ନିର୍ବାଚିତ ହୋଇସାରିଛନ୍ତି। ଏଣୁ ଏଠି ବିଜେଡ଼ିର ସାଂଗଠନିକ ସ୍ଥିତି ଯଦି ଆମେ ଦେଖିବା, ପୁରା ମାତ୍ରାରେ ସୁଦୃଢ଼ ଅଛି, ଅର୍ଥାତ୍ ବିଜେଡ଼ି ନାଁରେ ଏଠି ଭୋଟ୍ ମିଳୁଛି, ବିଜେଡ଼ିର ନିଜସ୍ୱ ଭୋଟ୍ ବ୍ୟାଙ୍କ ଅଛି। କିନ୍ତୁ ଅନ୍ୟପଟେ ଯଦି ଦେଖିବା ଯେ ବିକ୍ରମ ପଣ୍ଡା ଯିଏ ବାରମ୍ବାର, ଅର୍ଥାତ୍ 4 ଯିଏ କଂଗ୍ରେସ ଟିକେଟ୍ରୁ ନିର୍ବାଚନ ଲଢ଼ୁଥିଲେ, ବ୍ରହ୍ମପୁର ସହରର କୌଣସି ବିକାଶ ହୋଇନାହିଁ, ସେହି ପ୍ରସଙ୍ଗକୁ ଆଧାର କରି ସେ ନିର୍ବାଚନ ଲଢ଼ୁଥିଲେ, କିନ୍ତୁ କ'ଣ ହେଲା, 4 ଯାକ ସେ ପରାଜୟ ବରଣ କରିଥିଲେ। ଏବେ ବି ଯଦି ଆମେ ଦେଖିବା 2019 ନିର୍ବାଚନ କଥା, ଏଠି ବି ବର୍ତ୍ତମାନ ବି ସେମିତି କିଛି ଆଖିଦୃଶିଆ ବିକାଶ ହୋଇନି, ଯାହା ସବୁ କି ବିରୋଧୀ ଦଳ ପକ୍ଷରୁ ଅଭିଯୋଗ ହେଉଥିଲା ଯେ ଏଇସବୁ ହେଇନି, ଏଇସବୁ ହେଇନି, ଏସବୁ ହେଇନି, ତ ସେ ପୁରା ମାତ୍ରାରେ ଏମିତି କିଛି ଆଖିଦୃଶିଆ ବିକାଶ ହୋଇନି ଯେଉଁଟାକି ଜଣେ କହିପାରିବ ଯେ ଏ ପ୍ରକାର ସବୁ ବିକାଶ ହୋଇଗଲା ଯାହାଫଳରେ କି ଲୋକମାନେ ତାଙ୍କୁ ଭୋଟ୍ ଦେଇଦେଲେ, ତାହା ନୁହଁ। କଥା ହେଲା ବିକାଶର ପ୍ରସଙ୍ଗ ଗୋଟେ ପଟେ ଥାଏ, ଲୋକ ଜାଣିଛନ୍ତି ଯେ ପର୍ଯ୍ୟାୟକ୍ରମେ ବିକାଶ ହୋଇଥାଏ, ଏମିତି ନୁହଁ ଯେ ରାତି ପାହିଲେ ଗୋଟେ ବିକାଶ ହୋଇଯିବ, ତାହା ନୁହଁ, ପର୍ଯ୍ୟାୟକ୍ରମେ ଧୀରେ ଧୀରେ, ଯେମିତିକି ପାଣିର ସମସ୍ୟା ଦୀର୍ଘ ବର୍ଷ ଧରି ବ୍ରହ୍ମପୁର ସହର ଲାଗିଥିଲା, ବର୍ତ୍ତମାନ ଜାନିବିଲି ପ୍ରକଳ୍ପ ଏଠି ଆରମ୍ଭ ହୋଇଗଲାଣି, ତ ଗୋଟାଏ ପରେ ଗୋଟାଏ ବିକାଶର ଧାରା
ବହିବା ଆରମ୍ଭ ହେବା ସହିତ ଅନ୍ୟପଟେ ସାଙ୍ଗଠନିକ ସ୍ଥିତିକୁ ମଧ୍ୟ ଦେଖିବାକୁ ମିଳିଥାଏ ଯେ ପ୍ରକୃତରେ ସାଙ୍ଗଠନିକ ସ୍ଥିତି କେତେ ସୁଦୃଢ଼ ଅଛି। ତ ତାହା ବର୍ତ୍ତମାନ କାମ ଦେଲା ବିକ୍ରମ ପଣ୍ଡାକୁ। ଗୋଟେ ପଟେ ତାଙ୍କର ନିଜସ୍ୱ ଭୋଟ ଥିଲା, ଯେହେତୁ ଚାରିଥର ସେ ନିର୍ବାଚନ ଲଢ଼ିଥିଲେ କଂଗ୍ରେସ ଟିକେଟ୍ରୁ, ତାଙ୍କର ଯେଉଁ ଲୋକମାନେ ଥିଲେ ସେମାନେ ମଧ୍ୟ ତାଙ୍କ ସହିତ ବିଜେଡି ଶିବିରରେ ଯୋଗଦାନ କରିଥିଲେ। ତ ସେଇ ଯେଉଁ ତାଙ୍କର ନିଜସ୍ୱ ଭୋଟ ବ୍ୟାଙ୍କ ଥିଲା, ତାଙ୍କ ନିଜସ୍ୱ ଯେଉଁ ଫେସ୍ ଭ୍ୟାଲ୍ୟୁ ଥିଲା, ତାଙ୍କ ନିଜସ୍ୱ ଯେଉଁ ବ୍ୟକ୍ତି ଥିଲା, ସେଇଟା ବି ବହୁତ ମାତ୍ରାରେ କାମ କରୁଛି। ଅନ୍ୟପଟେ ବିଜେଡ଼ିର ପୂର୍ବରୁ ଯାହା ଯେହେତୁ ବ୍ରହ୍ମପୁର ସହର କହିଲେ ବିଜେଡ଼ିକୁ ବୁଝାଉଥିଲା, ଆପଣ ସେଠି ପୌର ନିର୍ବାଚନ କଥା କୁହନ୍ତୁ କି ଅନ୍ୟାନ୍ୟ ଯେକୌଣସି ନିର୍ବାଚନ କଥା କୁହନ୍ତୁ, ଏଠି ବ୍ରହ୍ମପୁର ସହର କହିଲେ ବିଜେଡ଼ିକୁ ବୁଝାଇ ଆସୁଛି ଲଗା ଦୀର୍ଘ ବର୍ଷ ଧରି। ଏଣୁ ତାହା ମଧ୍ୟ ବିଜେଡ଼ି ସପକ୍ଷକୁ ଗଲା। ଏଣୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଆମେ ସାଙ୍ଗଠନିକ ସ୍ତରରେ ଆମେ ନିଜକୁ କେତେ ସୁଦୃଢ଼ କରିପାରୁଛେ, ଆମେ ଲୋକଙ୍କ ସହିତ ଆମେ ନିଜକୁ କେତେ ଭେଟି ଲୋକଙ୍କ ସହିତ ଆମେ କେତେ ଯୋଡ଼ି ହୋଇପାରୁଛେ। ଯେତେବେଳେ ମନେ ଅଛି ଡକ୍ଟର ରମେଶ ଚନ୍ଦ୍ର ଚାଉପଣ୍ଣା ଯେତେବେଳେ ପୁରା ମାତ୍ରାରେ ଅସୁସ୍ଥ ଥିଲେ, ସେତେବେଳେ ମଧ୍ୟ ସିଏ ଗୋଟେ ସ୍ୱତନ୍ତ୍ର ଗାଡ଼ି ତାଙ୍କ ପାଇଁ କରାହେଇଥିଲା ଗତ ନିର୍ବାଚନ କଥା କହୁଛି, ସେଥିରେ ସିଏ ବୁଲୁଥିଲେ, ଲୋକଙ୍କ ସାହି ସାହି ବୁଲୁଥିଲେ, ସେ କୌଣସି କମ୍ପ୍ରମାଇଜ୍ କରୁନଥିଲେ। ଯଦିଓ ତାଙ୍କ ସହିତ ସବୁବେଳେ ଲୋକଙ୍କ ସହିତ ସେ ଯୋଡ଼ି ହୋଇ ରହୁଥିଲେ, ବିଭିନ୍ନ କାର୍ଯ୍ୟକ୍ରମରେ ସେ ଲୋକଙ୍କ ପାଖକୁ ଯାଉଥିଲେ, ତଥାପି ସେ କୌଣସି ପ୍ରକାର ରିସ୍କ ନେବା ପାଇଁ ଚାହିଁନଥିଲେ ସେତେବେଳେ। ତ ଏଣୁ କଥା ଉଠୁଛି, ଆଟ୍ଲିଷ୍ଟ ନିର୍ବାଚନ ସମୟରେ ଲୋକମାନେ ଚାହିଁଥାନ୍ତି ଯେ ପ୍ରାର୍ଥୀମାନେ କିପରି ତାଙ୍କ ସହିତ ଯୋଡ଼ି ହେବେ। ତ ତାହା ହିଁ ବର୍ତ୍ତମାନ ଦେଖିବାକୁ ମିଳିଛି ଯେ ବ୍ରହ୍ମପୁର ଲୋକସଭା, ବ୍ରହ୍ମପୁର ବିଧାନସଭା ଆସନ କଥା ଯଦି ଦେଖିବା, ଠିକ୍ ସେହିପରି ଛତ୍ରପୁରରେ ଗତ ନିର୍ବାଚନ ଯେଉଁଟାକି ଲାଲଗଡ଼ ଥିଲା, ସେଠି ଗତ ନିର୍ବାଚନରେ ପ୍ରିୟାଂଶୁ ପ୍ରଧାନ ସେଠି ଶଙ୍କରନାଦ କରିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଯେହେତୁ ତାଙ୍କ ଦଳ ଭିତରେ ତାଙ୍କୁ ଟିକେ ବିରୋଧ କରାଗଲା, ଟିକେ ସାଂଗଠନିକ ଦୃଷ୍ଟିକୋଣରୁ ସେ ଟିକେ ଦୁର୍ବଳ ହୋଇପଡ଼ିଲେ, ଏଣୁ ସେଠି ଗୋଟେ ନୂଆ ମୁହଁକୁ ଛଡ଼ାଗଲା, ଯିଏକି ଜିଲ୍ଲା ପରିଷଦ ଅଧ୍ୟକ୍ଷ ଥିଲେ ସୁଭାଷ ଚନ୍ଦ୍ର ବେହେରା। ଏଣୁ ସେଠି ମଧ୍ୟ ବିଜେଡ଼ି ଏହି ପ୍ରକାର ଗୋଟେ ସାଂଗଠନିକ ଗୋଟେ ସ୍ତରରେ ଗୋଟେ ନିଜକୁ ଦୃଢ଼ କରିଥିଲା, ଯେଉଁଟାକି ବିଜେଡ଼ି ନାଁରେ ମଧ୍ୟ ସେଠି ଭୋଟ ମିଳିଲା, କିନ୍ତୁ ସେଠି ବିଜେପିର ଯିଏ ଅଛନ୍ତି ପ୍ରଶାନ୍ତ କର, ସିଏ ମଧ୍ୟ ପୁରା କଡ଼ା ଟକ୍କର ତାଙ୍କୁ ଦେଇଥିଲେ। ତଥାପି ବହୁ ଅଧିକ ଭୋଟରେ ଇଏ ସୁଭାଷ ଚନ୍ଦ୍ର ବେହେରା ସେଠୁ ବିଜୟ ଲାଭ କରିଛନ୍ତି। ଠିକ୍ ସେହିପରି ଚିକିଟିର କଥା ହେଉଛି, ଉଷା ଦେବୀ ଲଗାତାର ଭାବେ ପଞ୍ଚମ ଥର ପାଇଁ ବିଜୟ ଲାଭ କରିଛନ୍ତି। ପୂର୍ବରୁ ସେ ଆଉଥରେ ସେ ନିର୍ବାଚନ ଲଢ଼ିଥିଲେ, ପୂର୍ବରୁ ସେ ସେଥିରେ ବିଜୟ ଲାଭ କରିଥିଲେ, କିନ୍ତୁ ଯଦି ସମୁଦାୟ ଦେଖିବା ସେ ଛଅ ଥର ନିର୍ବାଚିତ, କିନ୍ତୁ ଯଦି ଲଗାତାର ଭାବେ ଦେଖିବା ପଞ୍ଚମ ଥର ପାଇଁ ସେ ନିର୍ବାଚନ ହେଲେ। ତାଙ୍କର ଗୋଟେ ନିଜସ୍ୱ ଭୋଟ ବ୍ୟାଙ୍କ ଅଛି, କାରଣ ସିଏ ଚିକିଟି ରାଜ ପରିବାରକୁ ପ୍ରତିନିଧିତ୍ୱ କରୁଛନ୍ତି, ଚିକିଟି ରାଜ ପରିବାର ସିଏ ହେଉଛନ୍ତି ରାଜମାତା, ଏଣୁ ତାଙ୍କର ଯେଉଁ ନିଜସ୍ୱ ଭୋଟ ରହିଛି ଆଉ ଏହା ସହିତ ବିଜେଡ଼ିର ଯେଉଁ ଭୋଟ ରହିଛି ଏ ଦୁଇଟା ଯୋଡ଼ି ହେଇଛି। ଅନ୍ୟପଟେ ଯଦି ଆମେ ଦେଖିବା ଯିଏକି ବିଜେପିରୁ ମନୋରଞ୍ଜନ ଧ୍ୟାନ ସାମନ୍ତରା ନିର୍ବାଚନ ଲଢ଼ିଥିଲେ, ପୂର୍ବରୁ ଗତ ନିର୍ବାଚନ ସେ କଂଗ୍ରେସ ଟିକେଟ୍ରୁ ନିର୍ବାଚନ ଲଢ଼ିଥିଲେ, ତ ସିଏ ଗୋଟେ ନୂଆ ସମୀକରଣ ସୃଷ୍ଟି କରିବା ପାଇଁ ଚାହିଁଲେ ଯେ ପୂର୍ବରୁ ଯେହେତୁ ତାଙ୍କ ବାପା ମଧ୍ୟ ପୂର୍ବରୁ କଂଗ୍ରେସର ଜଣେ ବରିଷ୍ଠ ନେତା ଥିଲେ, ଅର୍ଥାତ୍ ଓଡ଼ିଶା ଲୋକ ବିଧାନସଭା ପରିଷଦ ବିଧାନସଭାର ସିଏ ବାଚସ୍ପତି ଥିଲେ, ତ ତାଙ୍କ ପରିବାର ପ୍ରତି ଅର୍ଥାତ୍ ସେ ପାତ୍ରପୁର ଅଞ୍ଚଳ ତାଙ୍କ ପରିବାର ପ୍ରତି କିଛି ଅଞ୍ଚଳର ଲୋକଙ୍କର ମଧ୍ୟ ସମ୍ମାନ ରହିଛି, ଭକ୍ତି ରହିଛି, ଆଉ ଏହା ସହିତ କଂଗ୍ରେସର ମଧ୍ୟ ଟିକେ ଦବଦବା ରହିଛି। ତ ସିଏ ଭାବିଲେ ଯେ ପୂର୍ବରୁ ମୁଁ କଂଗ୍ରେସ ଟିକେଟ୍ରେ ନିର୍ବାଚନ ଲଢ଼ିଥିଲି, ଏବେ ବିଜେପିରେ ମୁଁ ସାମିଲ ହେଲି, ଏଣୁ କଂଗ୍ରେସର ଭୋଟ ଗୁଡ଼ିକ ମଧ୍ୟ ତାଙ୍କ ସହିତ ଯୋଡ଼ି ହୋଇଯିବ, ଆଉ ଏହା ସହିତ ବିଜେପିରେ ମଧ୍ୟ ତାଙ୍କର ଗୋଟେ ଯେଉଁ ଦବଦବା ରହିଛି ବର୍ତ୍ତମାନ ମୋଦିଙ୍କର ଲହର ଯେଉଁଟା ବୋଚି ତାକୁ ମଧ୍ୟ ସେ ଏନ୍କେଜ୍ କରିବେ। କିନ୍ତୁ ପ୍ରୋବ୍ଲେମ୍ ସେଠି ହୋଇଥିଲା ଯେ ସେଇ ଚିକିଟି ବିଧାନସଭା ଆସନ ପାଇଁ ଅନେକ ଆଶାୟୀ ଥିଲେ ବିଜେପିର, ଯେଉଁମାନେ କି ସ୍ୱର ମଧ୍ୟ ଉତ୍ତୋଳନ କରିଥିଲେ। ପରବର୍ତ୍ତୀ ସମୟରେ ତାଙ୍କ ସହିତ କିଛି ବୁଝାମଣା ହୋଇଥିଲା, ସେମାନେ ମନୋରଞ୍ଜନ ଧ୍ୟାନ ସାମନ୍ତଙ୍କ ସହିତ ନିର୍ବାଚନ ପ୍ରଚାରରେ ବୁଲୁଥିଲେ, କିନ୍ତୁ ପ୍ରକୃତରେ କେତେ ଆନ୍ତରିକତା ସହିତ ବୁଲୁଥିଲେ, କେତେ ଲୋକଙ୍କ ସହିତ ଯୋଡ଼ି ହେଉଥିଲେ, କେତେ ସେମାନେ ଭୋଟ ବ୍ୟାଙ୍କ ତାଙ୍କ ସପକ୍ଷରେ ଅର୍ଥାତ୍ ତାଙ୍କ ପ୍ରାର୍ଥୀଙ୍କ ସପକ୍ଷରେ ଆଣିବା ପାଇଁ ସକ୍ଷମ ହେଲେ ସେଇଟା ତ ଅଲଗା କଥା, କିନ୍ତୁ ଯାହା ଦେଖିବାକୁ ମିଳିଛି ସେ ଯେଉଁ ଆଶା କରୁଥିଲେ, କିନ୍ତୁ ସେଇ ଆଶା ତାଙ୍କର ନିରାଶ ହେଲା। ପୁଣି ଥରେ ଉଷା ଦେବୀ ତାଙ୍କର ଦବଦବାକୁ ସେଠି ଜାରି ରଖିଲେ, ପୁଣି ଥରେ ବିପୁଳ ଭୋଟରେ ସେ ବିଜୟ ଲାଭ କଲେ। ତ ଆପଣ ଦେଖିଲେ ବ୍ରହ୍ମପୁର, ଗୋପାଳପୁର, ଛତ୍ରପୁର, ଚିକିଟି, ଦିଗପହଣ୍ଡି କଥା ଯଦି ଆମେ ଦେଖିବା, ସୂର୍ଯ୍ୟ ନାରାୟଣ ପାତ୍ର ସାତ ଥର ସେଠୁ ନିର୍ବାଚିତ ହୋଇଛନ୍ତି, ଲଗାତାର ଭାବେ ସାତ ଥର ସେ ନିର୍ବାଚିତ ହୋଇଛନ୍ତି, ଆଉ ତାଙ୍କର ନିଜସ୍ୱ ଭୋଟ ବ୍ୟାଙ୍କ ମଧ୍ୟ ଅଛି। କାରଣ ପଞ୍ଚାୟତ ନିର୍ବାଚନ କଥା ଯଦି ଆମେ ଦେଖିବା, ସିଏ ବୟସ ତାଙ୍କର ହେଲାଣି, କିନ୍ତୁ ସେ ପଞ୍ଚାୟତ ନିର୍ବାଚନରେ ବି ସେ କୌଣସି ପ୍ରକାର କମ୍ପ୍ରମାଇଜ୍ କରନ୍ତି ନାହିଁ। ସେ ପାହାଡ଼ ଘେରି ଅଞ୍ଚଳ ବସତି ଥାଉ କି ଜଙ୍ଗଲ ଘେରି ଅଞ୍ଚଳ ବସତି ଥାଉ କି ଯାହା ଥାଉ, ସିଏ ପ୍ରତି ଅଞ୍ଚଳକୁ
जानुछन्ति जे पंचायत निर्वाचन रे सरपंच निर्वाचित हेबे समिति सभ्य निर्वाचित हेबे तथापि से विधायक हिसाब रे अंचल रे विधायक हिसाब रे से कोनसी कॉम्प्रोमाइज करनतनी न्याय प्रकाश चर्चित आसन रहितला ब्रह्मपुर आसन ब्रह्मपुर लोकसभा बंग या अंतर्गत सातटी विधानसभा चर्चित रहितला किंतु सबुठु बड कथा या रहूची यार पांचटी जो विधानसभा आसन अछि सीधा सडक बीजेपी एवं बीजेडी मध्ये टक्कर होइतला जोंटी बीजेडी प्राय जगह रे बाजी मात करिछि।